ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆଉ ଆଜି ଆମର ତ ଜାଣିଥିବେ ମାଣବସା, ଆଉ ଗୁରୁବାର ସମସ୍ତେ ନିଶ୍ଚୟ ମାଆମାନେ ଆଉ ମଶା କରିଥିବେ, ଆଉ ସମସ୍ତେ ଏମିତି ଶାଢ଼ୀ ପିନ୍ଧିଥିବେ, ଆଉ ଏମିତି ବି ସଜେଇ କରି ଦେଖିଦିଅନ୍ତୁ। ଆମର ପୁରା ତଳମୁ କେମିତି ଚିତା ପୁରା ମାଆଙ୍କର ପୁରା କରିକି ଆଣିଛି, ପୁରା ଆମର ତଳ ପାହାଚରୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଦୁଆର ମୁଁ ପୁରା ଫ୍ରଣ୍ଟଟା, ଆଉ ମାଆଙ୍କର କେତେ ସୁନ୍ଦର ପୁରା ପାଦ ପଦ୍ମ ଆଙ୍କିଛି, କେତେ ସୁନ୍ଦର ଦେଖିଦିଅନ୍ତୁ। ମାଟି ଘର ହେଇଥିଲେ ବହୁତ ସୁନ୍ଦର ଦିଶିଥାନ୍ତା ସେଠି, ଆଉ ଯେହେତୁ ପକ୍କା ଘର ମୁଁ ତାକୁ ମାଟିରେ ନିପିକି ସବୁ କରିଛି। ଆଉ ଦେଖିପାରୁଥିବେ ଯେତିକି ମାଆଙ୍କର ପାଦ ପଦ୍ମ କେତେ ସୁନ୍ଦର ହୋଇଛି ହୋଇଛି, ଆଉ ମାଆଙ୍କର ପାଦ ପଦ୍ମ ପୁରା ବରଣୀ କରିକି ନେଇଛି ଘର ତଳଟା, ଆଉ ମାଆଙ୍କର ପାଦ ପଦ୍ମ କେମିତି ବରଣୀ ହୋଇଛି ଦେଖିଦିଅନ୍ତୁ। ଆଉ ଏଠି ତ ଏତିକି ଦେଖେଇବି, ଆଉ ମାଆଙ୍କର ଆଉ କିଛି ଦେଖେଇ ହେବନି, ଭୋଗ ଫୋଗ କଲାବେଳେ ଆଉ ମାଣ ବସିଛି କେମିତି କ'ଣ, ଆଉ ସେଗୁଡ଼ା ସବୁ ଆମକୁ ତ ଦେଖେଇବୁନୁ, ନିଶ୍ଚୟ ମୁଁ ଏତିକି ଦେଖେଇବି। ଆଉ ଆମର ବୃନ୍ଦାବତୀ ମାଆଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ମାଆଙ୍କର ପାଦ ପଦ୍ମ, ଆଉ ମାଆଙ୍କର କେତେ ସୁନ୍ଦର ପାଦ କରିଛି ଦେଖନ୍ତୁ ଦିଶୁଛନ୍ତି। ଆଉ ଅନ୍ୟ ରୂପ ତ ମାଆଙ୍କର ଲକ୍ଷ୍ମୀଙ୍କର ମା ତୁଳସୀ, ଆଉ ଦେଖିଦିଅନ୍ତୁ। ଆଉ ରୋଷେଇ ଘର ନିହାତି ଦେଖେଇବି, ରୋଷେଇ ଘରଟା ଦେଖିଦିଅନ୍ତୁ, ମାଆଙ୍କର ପାଦ ପଦ୍ମ କେମିତି ପଡ଼ିଛି ଦେଖିଦିଅନ୍ତୁ। ଛେନା ନଡ଼ିଆ କଦଳୀ ସବୁ ଭୋଗ ହେଇଛି ଗୁଡ଼, ଆଉ ଏବେ ଆମର ଟିକେ ଡାଲମା ଫାଲମା ବସିଛି, ଆଉ ଡାଲମା ହେବ, ଅନ୍ନ ଲାଗି ହେବ ନିହାତି। ମୁଁ ଏବେ ଟିକେ ଅନ୍ନ ତିଆରି କରିବି, ଡାଲି ବେସର ନିହାତି ତିଆରି କରିବି, ଭୋଗ ବି ଆମର ସବୁ ସକାଳେ ଟିକେ ହେଇଯାଇଛି, ଭୋଗ ସବୁ ମିଠା ଆମର ଆସିଥିଲା, ନଡ଼ିଆ ଫଡ଼ିଆ କଦଳୀ ଫଦଳୀ ସବୁ ଅଛି, ଏଗୁଡ଼ା ସବୁ ମୁଁ ତିଆରି କରିବି ଏବେ ଭୋଗ। ଆଉ ଭୋଗ ତିଆରି କରିସାରିଲେ ଦେଖିବା, ଆଉ ସକାଳର ପୂଜା ଆମର ମୁଁ ଆପଣମାନଙ୍କୁ ଦେଖେଇଲି କେତେ ସୁନ୍ଦର ପୁରା ଆମର ହେଇଛି ଆଜି ଭୋରୁ ଭୋରୁ ରାତି ତିନିଟାରେ ପୁରା ପୂଜା ହେଇଛି ମାଆଙ୍କ ପାଦ ପଦ୍ମ ବରଣୀ। ଆମର ଏବେ ତ ମାଆଙ୍କ ପାଇଁ ଭୋଗ ଲାଗି ସବୁ ଆମର ତିଆରି ହେଇଗଲାଣି, ଆଉ ଆମର ଦେଖନ୍ତୁ ମଣ୍ଡା ପିଠା ହେଇଛି, ଏଇଟା ଗୋଟେ ଆମର ପିଠା ହବ, ଯେଉଁ ସେଇଟା ଚାଉଳ ଆଉ ନଡ଼ିଆ ମିଶିକି ଯେଉଁ ଆମର ସରୁ ଚକୁଳି ହୁଏ ସେଇଟା ହବ। ଆଉ ଦେଖିପାରୁଥିବେ ଏଇଟା ଆମର ଖିଚିଡ଼ି ହେଇଯାଇଛି ଖିଚିଡ଼ି, ଆଉ ଏଇଟା ହେଲା ଆମର ଶାଗ, ଆଉ ଡାଲମା, ଆଉ ଅନ୍ନ ବି ହେଇଯାଇଛି ଦେଖିଦିଅନ୍ତୁ, ଅନ୍ନ ବି ଛଣା ହେଇଛି ମାଆଙ୍କ ପାଇଁ। ଆଉ କିଛି ହବ ଆମର ଏଇଟା ଟିକେ ଖଟା ହବ, ଖଟା ହେଇସାରିଲେ ମାଆଙ୍କ ପାଇଁ ଲାଗି ନେବା ନେବି, ଆଉ ଲାଗି ଲାଗିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ଆମର ଏତିକି ତ ଆମର ସବୁ ତିଆରି ହେଇଯାଇଛି, ଆଉ ଫଳ ଫଳ କିଛି କଟା ହବ, ଆଉ ତା ଦେହରେ ଟିକେ ପୋଡ଼ପିଠା ପୋଡ଼ ଯିବ, ଆଉ ସେଗୁଡ଼ା ତ ମୁଁ ରଖିଛି, ଆଉ ଯେହେତୁ ମୁଁ ଏବେ ସବୁ ସଜାଡ଼ିବି, ଆଉ ଦେଖିଦିଅନ୍ତୁ ଆମର ଏତିକ ସବୁ ଭୋଗ ଆମର ଲାଗିବ ଏବେ ଆମର ଠାକୁରଙ୍କ କତିରେ। ଆଉ ଏ ଥାଳି ବି ଦେଖିପାରୁଥିବେ ପିତ୍ତଳ ଥାଳି, ଆଉ କଦଳୀ ପତ୍ର ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଦେଖିଦିଅନ୍ତୁ, କଦଳୀ ପତ୍ରରେ ଦେଖନ୍ତୁ, କଦଳୀ ପତ୍ରରେ ଏ ଥାଳିରେ ପଡ଼ିବ କଦଳୀ, ଆପଣମାନେ ବି ଏମିତି ତିଆରି କରୁଥିବେ, ଏମିତି ଆପଣମାନେ ବି ଭୋଗ କରୁଥିବେ, ଆଉ ଭୋଗ କରନ୍ତୁ, ଭଲରେ ରୁହନ୍ତୁ, ଜୟ ମହାଲକ୍ଷ୍ମୀ କହିଦିଅନ୍ତୁ, ଜୟ ଜଗନ୍ନାଥ କହିଦିଅନ୍ତୁ। ଆଉ ମୁଁ ଏବେ ଭୋଗ କରିବା ପାଇଁ ଯିବି, ମାଆଙ୍କ କତିକି ସବୁ ପ୍ରସାଦ ବାଢ଼ିବି, ମାଆଙ୍କ ପକ୍ଷରେ ଆମର ଏବେ ଭୋଗ ଲାଗିଗଲା, ଆଉ ଏବେ ଆମର ଟିକେ ପ୍ରସାଦ ପାଇବା, ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ମାଆଙ୍କ ପାଖରେ ସବୁ ଭୋଗ ଲାଗିଛି, ଆଉ ଅନ୍ନଭୋଗ, ଆଉ ଆମର ଖିଚିଡ଼ି, ଆଉ ଆମର କେତେ ପ୍ରକାର ଭୋଗ, ସନ୍ଧ୍ୟା ପୂଜା ପାଇଁ ଆମର ସବୁ ଭୋଗ ଭୋଗ ସବୁ ଆମର ହେଇଯାଇଛି ଦେଖନ୍ତୁ। ଏଇଟା ଆମର ହେଲା ଯେଉଁ କୁହନ୍ତି ଚିତଉ ଚକଳି, ଆଉ ଆମର କାକରା ବି ଛଣା ହେଇଛି ଦେଖିପାରୁଥିବେ, ଆଉ କେତେ ସୁନ୍ଦର ସୁନ୍ଦର, ଏଇଟା ବି ଗୋଟେ ଷ୍ଟାଇଲିଶ ମଣ୍ଡା ପୁରା ହେଇଛି, ଆଉ ଇଟିଲି, ଆଉ ଆମର ଏଇଟା ହେଲା ଆମର ପୁରୀ ଇଟିଲି, ଆଉ ସନ୍ଧ୍ୟାରେ ଆମର ଏଇଟା ଭୋଗ ଆମର ତ ଆଜି ମାଣବସା ବଢ଼ିଲା, ଯେହେତୁ ଭୋଗ ଆମର ଦୁଇ ତିନି ଘରକୁ ଦିଆହୁଏ, ଆଉ ଟିକେ ଭୋଗ ସମସ୍ତେ ପାଆନ୍ତି, ଯେହେତୁ ଆମର ଭୋଗ ଏତିକି ଆମର କରିଦେଇଛୁ, ଆଉ ଏବେ ଟିକେ ଦେବା, ଆଉ କ'ଣ ସବୁ ଅଛି ଟିକେ ଦେଖି ଟିକେ ଟିକେ ଦେଖିଦେବା, ଖଟା ବି ଅଛି ଖଟା, ଆଉ ଆମର ଡାଲମା ବି ପୁରା ଆଉ ଟିକେ ହେଇଯାଇଛି। ଆମର ଭୋଗ ସନ୍ଧ୍ୟା ଭୋଗ, ଆଉ ସନ୍ଧ୍ୟାରେ ଆମର ପିଠେ ପିଠା ପିଠା ସବୁ ତିଆରି ହେଇଯାଇଛି, ଆଉ ଟିକେ ଏଇନା ପୂଜା ସରିଲାଣି, ଯେହେତୁ ଆମର ଆଜି ଏବେ ଟିକେ ସମସ୍ତଙ୍କ ଘରେ ଟିକେ ଟିକେ ଭୋଗ ଦେବା, ଆଉ ପ୍ରସାଦ ସମସ୍ତଙ୍କୁ ଟିକେ ଟିକେ ଦେବା।